ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଚଘରିଆ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗାଁରେ ଖରାଦିନ ହେଲେ ପିଇବା ପାଣିର ଘୋର ଅଭାବ। ଗାଁର ଜନସଂଖ୍ୟା ପ୍ରାୟ 500 ହେବ। ଜଳ ସମସ୍ୟାକୁ ଦେଖି ଲକ୍ଷ ଲକ୍ଷ ଟଙ୍କାରେ ଗ୍ରାମୀଣ ଜଳ ଯୋଗାଣ ଯୋଜନାରୁ ଗାଁ ମୁଣ୍ଡରେ କାର୍ଯ୍ୟାରମ୍ଭ ହୋଇଥିଲା ପମ୍ପ ହାଉସ୍ କାର୍ଯ୍ୟ। ଘର ତିଆରି ହେଲା, ଟ୍ରାନ୍ସଫର୍ମର ବି ବସିଲା, ଗାଁ ଯାଏ ପାଇପ୍ ବିଛା ହେଲା, କିନ୍ତୁ ଏଯାଏଁ ଗ୍ରାମବାସୀ ଟୋପାଏ ପାଣି ପାଇଲେ ନାହିଁ। ବାରମ୍ବାର ପ୍ରଶାସନିକ ଅଧିକାରୀ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଜଣାଇଲେ ବି ଆଜିକାଲି କହି ଗ୍ରାମବାସୀଙ୍କୁ ବର୍ଷ ବର୍ଷ ଧରି ଠକି ଚାଲିଛନ୍ତି ସରକାରୀ ଅଧିକାରୀ। ବର୍ଷ ବର୍ଷ ଧରି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେଉନଥିବାରୁ ଖରାଦିନ ହେଲେ ଗ୍ରାମର ମହିଳାମାନେ ହାତରେ ଗୋରା ମାଠିଆ ବାଲ୍ଟି ଧରି ପୋଖରୀରୁ ପାଣି ବୁହନ୍ତି। ମହିଳା ପୋଖରୀ ନିକଟରେ ଗାତ ଖୋଳି ସେଠାରୁ ନିଅନ୍ତି ପିଇବା ପାଣି। ଅନ୍ୟପଟେ ଖୁବ୍ଶୀଘ୍ର ଜଳ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ପାଣିର ଅସୁବିଧା ହେଲା ତ ଛୁଆଁ ବଛର ଆଠ ଦଶ ହେଲାନ ପଡ଼ିଛି, ପାଣିର ଅଭାବ ହେଉଛି ଆର୍ ପାଣି ତ ବୁହି କରି ଖୋଉଛୁଁ, ପାଣି ମିଲବାର୍ ନାହିଁ। ହେନ୍ତା ଏଇଟା ଛୁଆଁ ଗୋଟେ ଉଡ଼ିଛୁଁ ଆର ଛେଦେ ନେଇ ନେଇ ଖୋଉଛୁଁ। ସରପଞ୍ଚ ବି କିଛି ନି କରବାର୍, କେନ୍ ବ୍ୟାଙ୍କ ପଡ଼ିଥିଲେ ତ ଛେଦେଇ ଦେ ବୋଲେ ନି ଛେଦେଇ ଦେବାର, ଆମେ ନିଜେ ଭଡ଼ା ଦେଉଛୁଁ ଆର୍ ଛେଦଉଛୁଁ। ନେଲେ ଆମେ ଯିମୁ ହେ କଲେକ୍ଟର ନିକି ଆର୍ ହେଟା କର୍ମୁ। ହେଲେ ପାଣି ମୁଇ ସମିତି ସଭ୍ୟ ଥିଲା ବେଲୁ ଏଇନେ ବିଜୁ କେ ବିକେ ଯୋଜନାରେ ଆମେ ଗୋଟେ ପ୍ରୋଜେକ୍ଟଟେ ନେଲୁ ଆର୍ ସେ ପ୍ରୋଜେକ୍ଟଟା ଷ୍ଟାର୍ଟ କଲୁ ଆଉ ସେଟା ସେ ଠିକାଦାରମାନେ ଆସିକିରି କାମ କଲେ, ସେ ଚୁଆଁଟା ବଢ଼ିଆ ହେଇଛେ, ପାଣି ବି ଠିକ୍ ଅଛେ, ତୁଇ ପ୍ରୋଜେକ୍ଟ ବି ଏଇଟା ଇଲେକ୍ଟ୍ରିକ୍ ଅଛେ। ତୁ ଥାର୍ଡ଼ ଫେଜ୍ ଯେହେତୁ ନେଇଥିଲା ଗାଁରେ, ସେଟା ଥାର୍ଡ଼ ଫେଜ୍ ଆବାର ଲାଗି 2 ବର୍ଷ ଯେହେତୁ ଲେଟ୍ ହେଲା, ତେଣୁ ଥାର୍ଡ଼ ଫେଜ୍ ଆସିଲା। ଥାର୍ଡ଼ ଫେଜ୍ ଆସିଲା ପରେ ବି ଆଜି ତକ୍ ୱାଟର୍ ସପ୍ଲାଇ ହେଇନିପାରୁଛେ, ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ ଥାଇକରି ସୁଦ୍ଧା ଆଜି ଗାଁବାସୀ କିଏ ପାଣି ପାଇନିପାର୍ବା। ସେଟା ବହୁତ ପୁରୁଣା ବର୍ଷ କାମ, ଆଉ ସେଟା ପାଇପ୍ ଡ୍ୟାମେଜ୍ ହେବାର କାରଣରୁ, ଆଉ ସେଟା ପୋଲ୍ ଇରେକ୍ସନ୍ ହେବା ଆଗରୁ ସେଟା ଡ୍ୟାମେଜ୍ ହେଇ ପଡ଼ିଛି, ଆଉ ତାକୁ ଆମେ ଯଥାଶୀଘ୍ର ନୂଆ କାମ କରେଇଦେବୁ। ଅନ୍ୟପଟେ ବଲାଙ୍ଗୀର ଲୋଇସିଙ୍ଗା ଆଗଲପୁରରେ ମଧ୍ୟ ପାନୀୟ ଜଳ ସମସ୍ୟା ଚିନ୍ତାର କାରଣ ପାଲଟିଛି। କୁଟାସିଆଁ ପଞ୍ଚାୟତ ତେନ୍ତୁଳି ଗାଁରେ ନଳକୂପର ଗୋଳିଆ ପାଣି ପାଇଁ ଲୋକେ ଚିନ୍ତାରେ, କିନ୍ତୁ ଅନ୍ୟ ବିକଳ୍ପ ନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି। ଗ୍ରାମରେ 25 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ ବିକାଶ ଯୋଜନାରେ ପାଣି ଟାଙ୍କି ନିର୍ମାଣ କରି ପାଇପ୍ ବିଛେଇଥିଲା ଜନସ୍ୱାସ୍ଥ୍ୟ ବିଭାଗ, ହେଲେ ଲୋକଙ୍କ ପାଖରେ ପହଞ୍ଚିନି ସୁବିଧା। 2 ବର୍ଷ ହେଲାନ ଆମର ଗାଁ ଗ୍ରାମ ବିକାଶ ଟାଙ୍କି ପାଣି ଅଚଲ ହେଇଗଲାନ, ଆଉ ଅଧା ଘଣ୍ଟା ଘଣ୍ଟେ ଗୋଟେ ନଳକୁଆ ଅଧା ଘଣ୍ଟା ମାରିଲେ ପାଣି ବାହାରୁଛେ, ଗୋଟେ ନଳକୁଆ ଘଣ୍ଟେ ତକ ମାରିଲେ ପାଣି ବାହାରୁଛି। ପାଣିର ଅସୁବିଧା ପୁରା ସବୁବେଳେ ହେଉଛି ଏଠାରେ। ସରପଞ୍ଚକେ କହିଛୁ, କଲେକ୍ଟରକେ କହିଛୁ, ତାହିଁରେ ବିଡ଼ିଓ କିଏ କହିଛୁ, ଏଇଟା କିଏ ଶୁଣବା ନି, ସରପଞ୍ଚ ତ ମୋଟା ନେ ଶୁଣବା। ଖରା ବଢ଼ିବା ସହ ବଢ଼ିଥାଏ ପାନୀୟ ଜଳ ସମସ୍ୟା, ହେଲେ ବଲାଙ୍ଗୀରର ଆରମ୍ଭରୁ ଏହି ଅବସ୍ଥା। ଆଗକୁ ଖରା ବଢ଼ିଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ଖୁବ୍ ଶୀଘ୍ର ପଦକ୍ଷେପ ନିଆ ନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାପ ଓ ଲୋଇସିଆଁରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।